शुभ सकाळ। आज आम पढ़ा दशम श्रेणी व्याकरण वाक्य रूपांतर। तबे ए वीडियो टी होची केवल सीबीएसई पिला मानक पाई, सीबीएसई दशम श्रेणी पिला मानक पाई वाक्य रूपांतर ट्रांसफॉर्मेशन ऑफ सेंटेंसेस तंकर जो रही केवल सीबीएसई पिला मानक पाई ए वीडियो टी। तबे वाक्य रूपांतर पढ़ा पूर्व मुझे मन पकईदेक चाहूँगी वाक्य कौन यह केत प्रकार ओ कौन कौन है। तबे प्रथमे आम देखा वाक्य कौन, वाक्य कौन, वाक्य कौन ना एकाधिक शब्द मानकर सार्थक मिलन को वाक्य कह जाए। आमे पढ़ीचे आगरु एकाधिक शब्द मानकर सार्थक मिलन को वाक्य कह जाए। तबे एकाधिक शब्द मानकर सार्थक मिलन जेते बेले एकाधिक शब्द माने एकाठी हुंती एवं मनर भावना को संपूर्ण रूपे प्रकाश करंती हैले सार्थक एकाधिक शब्द माने सार्थक रूप से मिलित होई मनर भावना को संपूर्ण रूपे प्रकाश कले ताको वाक्य कह जाए। तबे गठनात्मक दृष्टि रु वाक्य होची साधारणतः चारि प्रकार रो। गोटे होची सरल वाक्य, जौगिक वाक्य, जटिल वाक्य मिश्र वाक्य। तबे गठनात्मक दृष्टि रु वाक्य साधारणतः चारि प्रकार रो। सरल वाक्य, जौगिक वाक्य, जटिल वाक्य ओ मिश्र वाक्य। तबे वाक्य कौन जदि तुम्हें बुझिपार ताहले क्लास 10 स्टेट गवर्नमेंट बुक टीचिंग प्लेलिस्ट रे गोटे वाक्यर गोटे स्वतंत्र वीडियो अच्छे तुम्हें सेटा देखिक बुझिपार है। तेणु मुशा करुच्चे तुम मैंने जदि न बुझिपार सेठी देखीदेव है। ये आम एत डिटेल्स वाक्य कौन पढ़वानी ना भिडटी भी बहुत बड़ हो तुम्हें जदि न बुझिपार वाक्य कौन से पढ़ीपर है। तबे वाक्य गठनात्मक दृष्टि रु वाक्य हूँ साधारणतः चारि प्रकार सरल वाक्य, जौगिक वाक्य, जटिल वाक्य ओ मिश्र वाक्य है। तबे एमानकर परिचय भी आम आग देखि नबा वाक्य रूपांतर पढ़ा पूर्व सरल वाक्य कौन प्रथम देखा सरल वाक्य। सरल वाक्य कौन ना जो वाक्य रे गोटे मात्र समापिका क्रिया थाए ताको कहंती सरल वाक्य हैला। जो वाक्य रे गोटे मात्र समापिका क्रिया थाए ताहाकु सरल वाक्य कह जाए। गोटे मात्र समापिका क्रिया, क्रिया तुम्हें जानिथिबो कौन क्रिया होची कार्यवाचक शब्द क्रिया। तबे क्रिया होची दुई प्रकार, गोटे होची समापिका क्रिया, गोटे असमापिका क्रिया।
ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାରୁ ଆମେ ବୁଝିଥାଉ ବାକ୍ୟର ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଥାଏ ହେଲା ଯେଉଁ କ୍ରିୟାଟି ଯୋଗୁଁ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଥାଏ ବା କାର୍ଯ୍ୟଟି ଶେଷ ହୋଇଯାଇଥାଏ ସେଇଟି ହେଉଛି ସମାପିକା କ୍ରିୟା ଏବଂ ବାକ୍ୟରେ ବେଳେବେଳେ ଏମିତି କିଛି କ୍ରିୟା ଥାଆନ୍ତି ଯେଉଁମାନଙ୍କର କାର୍ଯ୍ୟ ଶେଷ ହେବାର ସୂଚନା ମିଳିନଥାଏ ହେଲା କାର୍ଯ୍ୟ ଶେଷ ହେବାର ସୂଚନା ଯେଉଁ କ୍ରିୟାରୁ ମିଳିନଥାଏ ସେଇଟା ହେଉଛି ଅସମାପିକା କ୍ରିୟା ହେଲା ଏବଂ ଯେଉଁ କ୍ରିୟାରୁ କାର୍ଯ୍ୟଟି ଶେଷ ହୋଇଯାଇଥିବାର ସୂଚନା ମିଳିଥାଏ ସେଇଟା ହେଉଛି ସମାପିକା କ୍ରିୟା ହେଲା ତେଣୁ ଯେଉଁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କହନ୍ତି ସରଳ ବାକ୍ୟ ହେଲା ଧର ମୁଁ ଗୋଟେ ଉଦାହରଣ ଦେଉଛି ଯେମିତି ଆଚ୍ଛା ତୁମକୁ ଦୁଇଟା ଉଦାହରଣ ଦେଲେ ତୁମେ ବୁଝିପାରିବ ହେଲା ଧର ମୁଁ କହୁଛି ଗୋଟେ ଉଦାହରଣ ଦେଉଛି ନମ୍ରତାକୁ ତାଙ୍କ ଘରେ ଭଲ ପାଆନ୍ତି ହେଲା ତେର ଏଥିରେ ଅଛି ଏଇଟା ଗୋଟିଏ ଉଦାହରଣ ମୁଁ ଦେଲି ହେଲା ଗୋଟିଏ ଉଦାହରଣ ଦେଲି ନମ୍ରତାକୁ ତାଙ୍କ ଘରେ ଭଲ ପାଆନ୍ତି ହେଲା ଏଥିରେ କ୍ରିୟାପଦ କେଉଁଟା ଭଲ ପାଆନ୍ତି ଏବଂ ଏଇଠି କ୍ରିୟାଟି ଶେଷ ହୋଇଛି ନମ୍ରତାକୁ ତାଙ୍କ ଘରେ ଭଲ ପାଆନ୍ତି କ୍ରିୟାଟି ଶେଷ ହୋଇଛି ତେବେ ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ଆଉ କ୍ରିୟା କି ସମାପିକା କ୍ରିୟା କି ଅସମାପିକା କ୍ରିୟା କିଛି ନାହିଁ ଆଉ ଏଥିରେ ହେଲା ନମ୍ରତାକୁ ତାଙ୍କ ଘରେ ଭଲ ପାଆନ୍ତି ତେବେ ଏଇ ଗୋଟିଏ ସମାପିକା କ୍ରିୟା ଏଥିରେ ରହିଛି ହେଲା ତେଣୁ ଏଇଠି ହେଉଛି ଗୋଟିଏ ସରଳ ବାକ୍ୟ ଏଇଟା ହେଉଛି କ'ଣ ଗୋଟିଏ ସରଳ ବାକ୍ୟ ଯୌଗିକ ବାକ୍ୟ ଯୌଗିକ ବାକ୍ୟ ନା ଯୌଗିକ ବାକ୍ୟ ହେଉଛି ଯେଉଁ ଦୁଇ ଅତ୍ୟଧିକ ସରଳ ସମାହାର ହୋଇଥିବ ଅର୍ଥାତ୍ ତତ୍ୱଧିକ ସମାହାର ଗଠିତ ଯୌଗ୍ୟ କୁହାଯାଏ ଦୁଇ ବା ତତ୍ୱଧିକ ଯୌଗିକ ସରି ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ହୋଇଥାଏ ଏବଂ ଏମାନେ ପରସ୍ପରର ଏମାନେ ପରସ୍ପରର ନିର୍ଭରଶୀଳ ହୋଇଥିବେ ହେଲା ମନ ଇଚ୍ଛା ଯାହା ଦୁଇଟା ବାକ୍ୟ ମିଶାଇଦେଲେ ହେବନି ହେଲା ଏମାନେ ପରସ୍ପରର ନିର୍ଭରଶୀଳ ହୋଇଥିବେ ଏମାନେ ଶୀଳ ଯଦି ନ ହୋଇଥିବେ ତାହେଲେ ସେଇଟା ଯୌଗିକ ବାକ୍ୟ ହେବ ତେବେ ଯୌଗିକ କ'ଣ ନା ଦୁଇ ବା ତତ୍ୱଧିକ ନିର୍ଭରଶୀଳ ସରଳ ବାକ୍ୟର ସମାହାରକୁ ଯୌଗିକ ବାକ୍ୟ କୁହାଯାଏ ହେଲା ଧର ମୁଁ ଗୋଟେ ଉଦାହରଣ ଦେଉଛି ଯେମିତି ଡ୍ରେସ୍ ଉଦାହରଣ ଚିଲା ଓ ବସି ପାଠ ପଢ଼ିଲା ସୁରେଶ ଆସିଲା ଓ ବସି ପାଠ ପଢ଼ିଲା ଅର୍ଥାତ୍ ଆସିଲା ଏଇଠି କ'ଣ ହେଇଛି ଏଇଠି ଗୋଟେ ସମାପିକା କ୍ରିୟା ଅର୍ଥାତ୍ ଏଇଟା ଗୋଟେ ସରଳ ବାକ୍ୟ ସୁରେଶ ଆସିଲା ଆସିଲା ମାନେ ଏଇଠି କାର୍ଯ୍ୟ ଶେଷ ହୋଇଯାଏ ତ ମୁଁ କହିଥିଲି ଯେଉଁଠି କାର୍ଯ୍ୟ ଶେଷ ହୋଇଥିବ ଯେଉଁଠି କ୍ରିୟାଟି ହୋଇଥିବ ସେଇଟା ହେଉଛି କାର୍ଯ୍ୟଟି ଶେଷ ହୋଇଯାଇଥିବ ଅର୍ଥ ପ୍ରକାଶ କରୁଥିବ ସେଇଟା କ'ଣ ସମାପିକା କ୍ରିୟା ଏବଂ ଯେଉଁଠାରେ କାର୍ଯ୍ୟଟି କ୍ରିୟାପଦଟି ବା କ୍ରିୟାଟି ଶେଷ ନ ହୋଇଥିବାର ସୂଚନା ମିଳେ ସେଇଟା ହେଉଛି
असमापिका क्रिया। तबे सुरेश आसिला, आसिला माने एटी कामटी सरी जाइछि। तबे एटी गोटे समापिका क्रिया, त माने एटा गोटे सरल वाक्य हला। सुरेश आसिला ओ बसी पाठ पढ़िला, हला पाठ पढ़िला, पाठ पढ़िला होची गोटे समापिका क्रिया, अर्थात एटा गोटे सरल वाक्य। अर्थात दुईटी सरल वाक्यर परस्पर निर्भरशील, एमाने भी परस्पर निर्भरशील। सुरेश आसिला ओ बसी पाठ पढ़ला परस्पर निर्भर। एमाने जदि निर्भरशील न होइथांते ताहा जौगिक वाक्य होइ नथांता। एमानकर एमाने परस्पर उपरे निहंते हला। तबे याकु कहन्ति जौगिक वाक्य, बुझिपारल? कोठी दुईटी बा एक दुई बा सरल वाक्यर जोगरे जेतेबेले गोटिए वाक्य तयारी हुए सेटा होची वाक्य, एटा होची कोन जौगिक वाक्य, बुझिपारल? एबे देखिबा जटिल वाक्य। जटिल वाक्य टिके अलग, जटिल वाक्यटा कौन ना जेतेबेले कौन हुए ना बेले बेले कौन हुए वाक्य रे दुई दुईटी वाक्यर मिलन घटिले बेले बेले कौन हुए गोटे वाक्य आउ गोटे वाक्य उपरे अर्थ प्रकाश पाई निर्भर करे हला। से माने अर्थ प्रकाश ता बिना से अर्थ प्रकाशित करि परिबो नै, प्रकाशन करि परिबो नै। केमिति धर मु गोटे तुमको उदाहरण दउची, दुईटी खंडवाक्यर जेतेबेले मिलन हबो, खंडवाक्य कौन तुम जानिथिबो? जदि तथापि जदि खंडवाक्य कौन न जानि पारिबो ताहेले वाक्यर सेई आउ गोटे वीडियो मु पठेथिली सेटा देखि तुम बुझी पारिबो। वाक्यर पार्ट वन वीडियो रे खंडवाक्य कौन सेथिरे तुम बुझी पारिबो हला। तबे खंडवाक्य जेतेबेले धर मु गण दउची अजा जेतेबेले घरे पहुँचिले सेतेबेले घरे रतन नथिला हला। धर गोटे वाक्य अजा मु आगो उदाहरण दउची, तुम बुझी सारा पर मु तार लिखिबि हला। अजा जेतेबेले घरे थिले ସେତେବେଳେ ରତନ ନଥିଲା ହେଲା। ଯେତେବେଳେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା। ଏଠି ମଧ୍ୟ ଦୁଇଟି ବାକ୍ୟର ମିଳନ ହୋଇଛି, ଗୋଟେ ହେଉଛି ଅଜା ଯେତେବେଳେ ଘରେ ପହଞ୍ଚିଲେ, ଆଉ ଗୋଟେ ହେଉଛି ସେତେବେଳେ ରତନ। ଏଇ ଦୁଇ ଆଉ ଏଇ ଦୁଇଟି ବାକ୍ୟ ଆ ଭିତରେ ତଫାତ ଦେଖେଇବି ହେଲା। ସୁରେଶ ଆସିଲା ପାଠ ପଢ଼ିଲା, ଅର୍ଥ ଦୁଇଟି ସରଳ ବାକ୍ୟର ଯୋଗ ହୋଇଛି। ସୁରେଶ ଗୋଟେ ସରଳ ବାକ୍ୟ, ବସି ପାଠ ପଢ଼ିଲା ଆଉ ଗୋଟେ ସରଳ, ତ ଏଇ ଦୁଇଟା ବାକ୍ୟର ଏଠି ଯୋଗ ହୋଇଛି। ଏମାନେ ପରସ୍ପର ନିର୍ଭରଶୀଳ, କିନ୍ତୁ ଏଠି ନା ଏମାନେ ହେଉଛନ୍ତି ପରସ୍ପେକ୍ଷ ହେଲା। ସାପେକ୍ଷ ଏମାନେ ଅର୍ଥ ପାଇଁ ପରସ୍ପର ଅପେକ୍ଷାର ପରସ୍ପର ସାପେକ୍ଷ, ବୁଝିପାରିଲ? ଅଜା ଘରେ ପହଞ୍ଚି ଏଇ ଅର୍ଥ ସମ୍ପୂର୍ଣ୍ଣ ଭାବେ, ଯେମିତିକି ଏଇ ସୁରେଶ ଅର୍ଥାତ୍ ବାଇକ ଅର୍ଥ ଅଛି ହେଲା। କିନ୍ତୁ ଯେତେବେଳେ ଯେତେବେଳେ ଘରକୁ ପହଞ୍ଚି ହେଲା, ଅଜା ଘରକୁ
ହେଲା ତଫାତ୍ ଗ୍ରୀସ୍ ଆସିଲା ଏଇଟା ଗୋଟିଏ ଏ ଦୁଇଟି ଅର୍ଥ ପ୍ରକଳ୍ପ ନିର୍ମାଣ ହେଉଛନ୍ତି ପର ଅଧବେଳେ ଘରେ ପହଞ୍ଚିଲେ ଅର୍ଥାତ୍ ଅର୍ଥ ପ୍ରକାଶ ପାଇଁ ଏମାନେ ଏ ଦୁଇଟି ଯାକ ଖଣ୍ଡବାକ୍ୟ ଏଇଟା ଗୋଟେ ଖଣ୍ଡବାକ୍ୟ ଏଇଟା ଗୋଟିଏ ଦୁଇଟି ଯାକ ଖଣ୍ଡବାକ୍ୟ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଛନ୍ତି ହେଲା ପରସ୍ପରକୁ ଅପେକ୍ଷା କରୁଛନ୍ତି ହେଲା ତେବେ ଏମାନଙ୍କ ଭିତରେ ପ୍ରଧାନ କିଏ ନା ଯାହାଦ୍ୱାରା ଅର୍ଥ ପ୍ରକାଶ ପୂର୍ଣ୍ଣ ଭାବରେ ଯାହା ଯୋଗୁଁ ଅର୍ଥ ପ୍ରକାଶ ଅଛି ପ୍ରଧାନ ହେଲା ବେଳେ ରତନ ଥିଲା ଏଇଟା ହେଉଛି ପ୍ରଧାନ ଅର୍ଥାତ୍ ଏଇଠି ନ ଲେଖିବା ବାକ୍ୟର ସମ୍ପୂର୍ଣ୍ଣ ପ୍ରକାଶ ହେବ ନାହିଁ ତେଣୁ ଏଇଟା ହେଉଛି ଏବଂ ୟା ଘର କରୁଛି କିଏ ନା ଅଧ ଘରେ ପହଞ୍ଚିଲେ ଏଇ ବାକ୍ୟଟି ଆ ଉପରେ ନିର୍ଭର କରୁଛି ତେଣୁ ଏଇଠି ହେଉଛି ବାକ୍ୟ ହେଲା ତେବେ ଜଟିଳ ହୁଏ ଦୁଇଟି ବାକ୍ୟର ମିଳନ ହୁଏ ତାହେଲେ ଥାଏ ପ୍ରଧାନ ଗୋଟେ ପ୍ରଧାନ ଗୋଟେ ଥାଏ ବାକ୍ୟ ଯିଏ ପ୍ରକୃତରେ ଅର୍ଥ ପ୍ରକାଶ କରେ ଏବଂ ଅପ୍ରଧାନ ସିଏ ପ୍ରଧାନ ବାକ୍ୟ ଉପରେ ନିର୍ଭର ଅର୍ଥ ଅଜା ଯେତେବେଳେ ପହଞ୍ଚିଲେ ଅଜା ଯେତେବେଳେ ଘରେ ପହଞ୍ଚିଲେ କ'ଣ ହେଲା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା ତେବେ ସେତେବେଳେ ରତନ ପ୍ରଧାନ ବାକ୍ୟ କାରି ଯୋଗୁଁ ହିଁ ଅର୍ଥ ପ୍ରକାଶିତ ହୁଏ ସେତେବେଳେ ରତନ ନଥିଲା ତେବେ ଏଇଠି ହେଉଛି ପ୍ରଧାନ ବାକ୍ୟ ହେଉଛି ପ୍ରଧାନ ବାକ୍ୟ ଏମାନେ ପରସ୍ପରର ସାପେକ୍ଷ ଅର୍ଥ ପ୍ରକାଶ ପାଇଁକି ଅପେକ୍ଷା ରଖୁଛନ୍ତି ଅର୍ଥ ପ୍ରକାଶ ଅପ୍ରଧାନ ପ୍ରଧାନ ବାକ୍ୟ ଉପରେ ଘର କରୁ ହେଲା ବାକ୍ୟକୁ ଅପେକ୍ଷା ରଖୁଛି ତାହେଲେ ଏ ବାକ୍ୟ ହେଉଛନ୍ତି କ'ଣ ଜଟିଳ ବାକ୍ୟ ବାକ୍ୟ ହେଉଛନ୍ତି କି ବାକ୍ୟ ଏଭଳି ବାକ୍ୟ ହେଉଛନ୍ତି ଜଟିଳ ବାକ୍ୟ ତେବେ ଯାହାକୁ କୁହାଯାଏ ନା ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ହୋଇଥିବା ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ ହେଲା ତାହେଲେ ଜଟିଳ ବାକ୍ୟ କ'ଣ ନା ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ ବୁଝିପାରିଲ ତାହେଲେ ଜଟିଳ ବାକ୍ୟ କ'ଣ ତେବେ ଜଟିଳ ବାକ୍ୟ ହେଉଛି ଯେତେବେଳେ ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ଏକାଠି ହୁଅନ୍ତି ଏକାଠି ହେଇକି ଗୋଟେ ବାକ୍ୟ ତିଆରି କରନ୍ତି ପରସ୍ପର ସାପେକ୍ଷ ମାନେ ଜଣେ ପ୍ରଧାନ ଜଣେ ଅପ୍ରଧାନ ଏବଂ ଅପ୍ରଧାନ ବାକ୍ୟଟି ଅର୍ଥ ପ୍ରକାଶ ପାଇଁ ପ୍ରଧାନ ବାକ୍ୟ ଉପରେ ନିର୍ଭର କରିଥାଏ ବୁଝିପାରିଲ ତାହେଲେ ଏଭଳି ବାକ୍ୟକୁ କହନ୍ତି ଜଟିଳ ବାକ୍ୟ ତାପରେ ଆମେ ପଢ଼ିବା ମିଶ୍ର ବାକ୍ୟ ମିଶ୍ର ବାକ୍ୟ ଏଇ ଶବ୍ଦରୁ ହିଁ ତୁମେ ବୁଝିପାରୁଥିବ ମିଶ୍ର ମାନେ କ'ଣ ମିଶାଣ ହେଲା ମିଶିକିରି ଥିବ ତେବେ ଯେଉଁ ବାକ୍ୟରେ ସରଳ ବାକ୍ୟ ଜଟିଳ ବାକ୍ୟ ଯୌଗିକ ବାକ୍ୟ ସବୁକିଛି ମିଶିମାସିକି ଥିବ ସେଇଟା ହେଉଛି ମିଶ୍ର ବାକ୍ୟ ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପ ହେଲା ଯେକୌଣସି ପ୍ରକାର ସରଳ ବାକ୍ୟ ଯୌଗିକ ବାକ୍ୟ ଯୌଗିକ ବାକ୍ୟ ଜଟିଳ ବାକ୍ୟ ଜଟିଳ ବାକ୍ୟ ସରଳ ବାକ୍ୟ ହେଲା ଯେକୌଣସି ବାକ୍ୟ ଯଦି ମିଶିକିରି ଅଛି ତାହେଲେ ସେଇଟା ହେଉଛି ମିଶ୍ର ବାକ୍ୟ ହେଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ସମନ୍ୱିତ ରୂପକୁ କୁହାଯାଏ ମିଶ୍ର ବାକ୍ୟ ହେଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ ହେଲା ଯେକୌଣସି ବାକ୍ୟ ସବୁ ପ୍ରକାର ବାକ୍ୟ ମିଶିକି ଥିବା ଧର ମୁଁ ଗୋଟେ ଉଦାହରଣ କହୁଛି ଗୀତ ବାଜା ଓ ନାଚ ଚାଲିବା ଦ୍ୱାରା ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ହେଲା ଏଥିରେ କ'ଣ ଅଛି ନା ବିଭିନ୍ନ ପ୍ରକାର ବାକ୍ୟ ମିଶିକିରି
ଅଛି, ହେଲା। ଏଗୁଡ଼ିକୁ କହନ୍ତି, ଏଇଟା ହେଉଛି ଗୋଟେ ମିଶ୍ର ବାକ୍ୟ, କାରଣ ଏଥିରେ ସରଳ ବାକ୍ୟ ରହିଛି, ଯୌଗିକ ବାକ୍ୟ ରହିଛି, ଜଟିଳ ବାକ୍ୟ ରହିଛି, ସବୁ ମିଶିକିରି ଅଛନ୍ତି। ତେଣୁ ଏଭଳିଆ ବାକ୍ୟକୁ କହନ୍ତି ମିଶ୍ର ବାକ୍ୟ। ବୁଝିପାରିଲ? ତେବେ ମୁଁ ଆଶା କରୁଛି କେଉଁ ବାକ୍ୟଟା କ'ଣ ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଯେଉଁଥିରେ ତାହେଲେ ବାକ୍ୟ କ'ଣ ନା ଶବ୍ଦମାନଙ୍କର ସାର୍ଥକ ମିଳନକୁ କୁହାଯାଏ ବାକ୍ୟ, ଏବଂ ବାକ୍ୟ ତାର ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାରର, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ସରଳ ବାକ୍ୟ କ'ଣ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ହଁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସେଇଟା ହେଉଛି ସରଳ ବାକ୍ୟ, ଏବଂ ଦୁଇଟି ସରଳ ବାକ୍ୟର ଦୁଇ ବା ତତ୍ୱଧିକ ସରଳ ବାକ୍ୟର ମିଳନରେ ସୃଷ୍ଟି ହୁଏ ଯୌଗିକ ବାକ୍ୟ, ହେଲା। ସେ ଦୁଇ ଦୁଇ ବା ତତ୍ୱଧିକ ସରଳ ବାକ୍ୟର ମିଶ୍ରଣ, ଅର୍ଥାତ୍ ସେଥିରେ ମଧ୍ୟ ସରଳ ବାକ୍ୟ ମିଶିକିରି ଥାନ୍ତି ଏବଂ ସେଥିରେ ସମାପିକା କ୍ରିୟା ମଧ୍ୟ ଥାଏ, ତୁମେ ସହଜରେ ଖୋଜି ପାରିବ, ଜାଣିପାରିବ। ଯେମିତି ଏଇଠି ମୁଁ କହିଲି ସୁରେଶ ଆସିଲା ଓ ବସି ପାଠ ପଢ଼ିଲା, ଦୁଇଟି ସରଳ ବାକ୍ୟର ମିଳନ ହୋଇଛି, ଏଭଳି ବାକ୍ୟକୁ କହନ୍ତି ଯୌଗିକ ବାକ୍ୟ, ହେଲା। କିନ୍ତୁ ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟରେ ଯୌଗିକ ବାକ୍ୟରେ ଯେମିତି ଦୁଇଟି ବାକ୍ୟର ଦୁଇ ବା ତତ୍ୱଧିକ ବାକ୍ୟର ମିଳନ, ସେମିତି ଜଟିଳ ବାକ୍ୟରେ ମଧ୍ୟ ଦୁଇ ବା ତତ୍ୱଧିକ ବାକ୍ୟରେ ମିଳନ ବା ଖଣ୍ଡବାକ୍ୟର ମିଳନ। କିନ୍ତୁ ଫରକ କ'ଣ ନା ଯୌଗିକ ବାକ୍ୟରେ ଉଭୟ ସରଳ ବାକ୍ୟ ଏବଂ ନିର୍ଭରଶୀଳ, କିନ୍ତୁ ଜଟିଳ ବାକ୍ୟରେ କ'ଣ ନା ଗୋଟିଏ ହେଉଛି ପ୍ରଧାନ ବାକ୍ୟ, ଗୋଟିଏ ହେଉଛି ଅପ୍ରଧାନ ବାକ୍ୟ, ହେଲା। ଯେଉଁ ଦୁଇଟି ବାକ୍ୟରେ ମିଳନ ହୁଏ ଜଟିଳ ବାକ୍ୟରେ, ସେଥିରେ ଗୋଟିଏ ପ୍ରଧାନ ବାକ୍ୟ ଆଉ ଗୋଟିଏ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ସବୁବେଳେ ଅପ୍ରଧାନ ବାକ୍ୟଟି ଅର୍ଥ ପ୍ରକାଶ ପାଇଁ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ। ଯେମିତି ଅଜା ଯେତେବେଳେ ଘରେ ପହଞ୍ଚିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ତ ହେଉନାହିଁ, ପ୍ରକାଶିତ ହେବା ପାଇଁ ସେ ନିର୍ଭର କରୁଛି କାହା ଉପରେ? ସେତେବେଳେ ରତନ ନଥିଲା, ଏହା ଉପରେ ନିର୍ଭର କରୁଛି। ତେବେ ସେତେବେଳେ ରତନ ନଥିଲା ହେଉଛି ପ୍ରଧାନ ବାକ୍ୟ, ଏବଂ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେଇଟା ହେଉଛି ଅପ୍ରଧାନ ବାକ୍ୟ। ତେବେ ଜଟିଳ ବାକ୍ୟରେ କ'ଣ ହୁଏ ନା ଗୋଟେ ଖଣ୍ଡବାକ୍ୟ ଆଉ ଗୋଟେ ଖଣ୍ଡବାକ୍ୟ ଉପରେ ନିର୍ଭର କରେ, ସାପେକ୍ଷ, ଏମାନେ ପରସ୍ପର ସାପେକ୍ଷ, ହଁ, ଏମାନେ ଜଣେ ଅର୍ଥ ପ୍ରକାଶ ପାଇଁ ଆଉ ଜଣକୁ ଅପେକ୍ଷା ରଖେ। ଏଠି କିନ୍ତୁ କିଛି ଅପେକ୍ଷା ରଖିବାର ନାହିଁ, ସୁରେଶ ଆସିଲା ସେ ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେଉଛି, ବସି ପାଠ ପଢ଼ିଲା ସେଇଟା ବି ଅର୍ଥ ପ୍ରକାଶିତ ହେଉଛି, ଅର୍ଥ ପ୍ରକାଶ ପାଇଁ ଏମାନେ କେହି କାହାକୁ ଅପେକ୍ଷା କରୁନାହାନ୍ତି। କିନ୍ତୁ ଏଠି ଅର୍ଥ ପ୍ରକାଶ ପାଇଁ ଏମାନେ ପରସ୍ପରକୁ ଅପେକ୍ଷା କରୁଛନ୍ତି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାର ଅର୍ଥ ଅଜା ଯେତେବେଳେ ଘରେ ପହଞ୍ଚିଲେ ତା ମାନେ କ'ଣ? ସେତେବେଳେ ରତନ ନଥିଲା, ଏଇଠି ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶିତ ହେଲା, ଅର୍ଥାତ୍ ଏମାନେ ପରସ୍ପରକୁ ଅପେକ୍ଷା ରଖୁଛନ୍ତି ଅର୍ଥ ପ୍ରକାଶିତ ପାଇଁ, କିନ୍ତୁ ଏମାନେ ଅପେକ୍ଷା ରଖୁନାହାନ୍ତି, ଏମାନେ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶିତ କରିପାରୁଛନ୍ତି। ସୁରେଶ ଆସିଲା ସମ୍ପୂର୍ଣ୍ଣ ଭାବରେ ସେ ଅର୍ଥ ପ୍ରକାଶିତ କରୁଛି, ହଁ, ବସି ପାଠ ପଢ଼ିଲା ସେ ବି ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶିତ କରୁଛି। ତେଣୁ ଏଇଠି ହେଉଛି ଗୋଟିଏ ଯୌଗିକ ବାକ୍ୟ ଏବଂ ଏଇଠି ହେଉଛି ଗୋଟିଏ ଜଟିଳ ବାକ୍ୟ, କାରଣ ଏମାନେ ଅର୍ଥ ପ୍ରକାଶନ ପାଇଁ ପରସ୍ପରକୁ ଅପେକ୍ଷା କରୁଛନ୍ତି, ବୁଝିପାରିଲ? ଏବଂ ମିଶ୍ର ବାକ୍ୟଟି ବହୁତ ସହଜ, ଯେଉଁ ବାକ୍ୟରେ ସରଳ, ଯୌଗିକ, ଜଟିଳ ସବୁ ମିଶିମାଶିକି ଥାଏ ସେଇଟା ହେଉଛି ମିଶ୍ର ବାକ୍ୟ, ହେଲା। ତେବେ ତୁମ ସିଲାବସ୍ରେ ରହିଛି ବାକ୍ୟ ରୂପାନ୍ତର, ତେବେ ବାକ୍ୟ ରୂପାନ୍ତର ପଢ଼ିବା ପୂର୍ବରୁ ଆମେ ଜାଣିଲେ କେଉଁ ବାକ୍ୟଟା କେମିତି, ତେବେ ବାକ୍ୟ ରୂପାନ୍ତର ପଢ଼ିବା ଏବେ। ରୂପାନ୍ତର ମାନେ ତୁମେ ଜାଣିପାରୁଥିବ, ହଁ, ରୂପ ପରିବର୍ତ୍ତନ କରିବା, ହେଲା, ବାକ୍ୟର ରୂପ ପରିବର୍ତ୍ତନ କରିବା, ଅର୍ଥାତ୍ ତମର ତିନିଟା ପଡ଼ିବ, ମିଶ୍ର ବାକ୍ୟ ପଡ଼ିବ ନାହିଁ, ତମର କେବଳ ପଡ଼ିବ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ, ଏଇ ତିନିଟି ହିଁ ପଡ଼ିବ। ଏଇ ତିନିଟିର ରୂପାନ୍ତର ତୁମର ପଡ଼ିବ। ରୂପାନ୍ତର ମାନେ କ'ଣ? ରୂପ ପରିବର୍ତ୍ତନ, ହେଲା। ଧର ଗୋଟେ ସରଳ ବାକ୍ୟ ଦିଆଯାଇଥିବ, ତୁମେ ତାର ରୂପ ବଦଳେଇକି ତାକୁ କୁହାଯାଇଥିବ ଯୌଗିକ ବାକ୍ୟ କର, ହେଲା, ତୁମେ ତାର ରୂପ ପରିବର୍ତ୍ତନ କରିକି ଯୌଗିକ ବାକ୍ୟ କରିବ। ଧର ଯୌଗିକ ବାକ୍ୟ ଦିଆଯାଇଥିବ, ତୁମେ ତାକୁ ସେ କହିବ ତୁମେ ଜଟିଳ ବାକ୍ୟ କର, ଏଇ ବାକ୍ୟଟିକୁ ଜଟିଳ ବାକ୍ୟ କର, ହେଲା। ତେବେ ଆମେ ଦେଖିବା କିଭଳି ଭାବରେ ରୂପାନ୍ତର ହୁଏ,
ହେଲା। ସରଳ ବାକ୍ୟକୁ ସରଳ ବାକ୍ୟକୁ ଆମେ ଜଟିଳ ବାକ୍ୟ ଲେଖିପାରିବା, ଯୌଗିକ ବାକ୍ୟ ଲେଖିପାରିବା, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ଲେଖିପାରିବା, ସରଳ ବାକ୍ୟରେ ବି ଲେଖିପାରିବା। ଜଟିଳ ବାକ୍ୟକୁ ସେଇ ସେଇ ଗୋଟିଏ ବାକ୍ୟ, ସେଇ ସମାନ ବାକ୍ୟକୁ ଆମେ ସରଳ ବାକ୍ୟରେ ଲେଖିପାରିବା, ଯୌଗିକ ବାକ୍ୟରେ ବି ଲେଖିପାରିବା। ତେବେ ଆମେ ଦେଖିବା କିଭଳି ଭାବରେ ବାକ୍ୟର ରୂପାନ୍ତର ହୁଏ। ହେଲା, ଧର ଗୋଟେ ଉଦାହରଣ ମୁଁ ଦେଉଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହେଲା, ଏଇଟା କେଉଁ ବାକ୍ୟ କିଏ କହିପାରିବ? ଏଇଟା ଗୋଟେ ସରଳ ବାକ୍ୟ। ହେଲା, ଏଇଟା ହେଉଛି କ'ଣ? ଗୋଟିଏ ସରଳ ବାକ୍ୟ। ହେଲା, କାରଣ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଗୋଟିଏ ମାତ୍ର ନାଚିବା ଗୋଟିଏ କ୍ରିୟା, କିନ୍ତୁ ଏଇଟା ସମାପିକା କ୍ରିୟା ନୁହେଁ। ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଏଥିରେ ରହିଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଦେଖ, ଏଇଟା କେବେ ଭାବିବନି ଯେ ସରଳ ବାକ୍ୟରେ ଅସମାପିକା କ୍ରିୟାଟେ ଅଛି ମାନେ ଏଇଟା ସରଳ ବାକ୍ୟ ନୁହଁ। ନା, ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଥିରେ ଥିବ ସେଇଟା ହେଉଛି ସରଳ ବାକ୍ୟ। ହେଲା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତେବେ ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ। ତେବେ ଆକୁ ଆମେ ଯୌଗିକ ବାକ୍ୟକୁ ରୂପାନ୍ତର କରିବା, ଏହାର ରୂପ ପରିବର୍ତ୍ତନ କରି ଏଇ ସମାନ ବାକ୍ୟଟାକୁ ଆମେ ଯୌଗିକ ବାକ୍ୟରେ ଲେଖିବା। ହେଲା, ସେଇ ଗୋଟିଏ ବାକ୍ୟ, ପ୍ରଶ୍ନ ତମର ଏମିତି ପଡ଼ିବ, ଗୋଟେ ବାକ୍ୟ ଦିଆହେଇଥିବ, ସେଇଟା ସରଳ ବାକ୍ୟ କି ଯୌଗିକ ବାକ୍ୟ କି ଜଟିଳ ବାକ୍ୟ ଲେଖି ଦିଆହେଇଥିବ, ତମକୁ କୁହାଯାଇଥିବ ୟାକୁ ସରଳ ବାକ୍ୟ ଦିଆହେଇଥିବ, ୟାକୁ ଜଟିଳ ବାକ୍ୟରେ ଲେଖ, ଜଟିଳ ବାକ୍ୟ ଦିଆହେଇଥିବ, ୟାକୁ ଯୌଗିକ ବାକ୍ୟରେ ଲେଖ। ହେଲା, ଏଭଳି ଭାବରେ ଆସିବ। ତେବେ ଏଇଠି ଅଛି ଗୋଟିଏ ସରଳ ବାକ୍ୟ, ଆକୁ ଆମେ ଯୌଗିକ କରିବା। ହେଲା, କେମିତି କରିବା? ଯୌଗିକ ବାକ୍ୟରେ କ'ଣ ନା, ଦୁଇଟା ସରଳ ବାକ୍ୟ ଦରକାର। ଯୌଗିକ ବାକ୍ୟ ହେବା ପାଇଁ ଆମେ ଜାଣିଛେ ଦୁଇ ବା ତତ୍ୱଧିକ ସରଳ ବାକ୍ୟର ସମାହାରରେ ଗଠିତ ହୁଏ ଯୌଗିକ ବାକ୍ୟ। ତା ମାନେ ଆମକୁ ଏଥିରୁ ଦୁଇଟା ସରଳ ବାକ୍ୟ ବାହାର କରିବାକୁ ପଡ଼ିବ। ହେଲା, ତମକୁ କହିଛି ଗୋଟିଏ ସମାପିକା କ୍ରିୟା ଥିଲେ ସେଇଟା ସରଳ ବାକ୍ୟ, ଏଥିରେ ଯଦି ଗୋଟେ ବାକ୍ୟରେ ଅସମାପିକା କ୍ରିୟାଟେ ଅଛି ବି ସେ ତାକୁ ତମେ ନଜରକୁ ଆଣିବନି, କାରଣ ଗୋଟିଏ ମାତ୍ର ସମାପିକା କ୍ରିୟା ମାନେ ଏଇଟା ସରଳ ବାକ୍ୟ, ବୁଝିପାରିଲ? ତେବେ ଯୌଗିକ ବାକ୍ୟରେ କ'ଣ ନା, ଦୁଇଟା ସରଳ ବାକ୍ୟ ଦରକାର, ୟାର ଭିତରୁ ଆମେ ଦୁଇଟା ସରଳ ବାକ୍ୟ ବାହାର କରିବା। ହେଲା, କ'ଣ ଆମେ କେମିତି ଲେଖିପାରିବା ନା, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଇଟା ହେଇଗଲା ଯୌଗିକ ବାକ୍ୟ। ହେଲା, କାହିଁକି? କାରଣ ଏଥିରେ ଦୁଇଟା ସରଳ ବାକ୍ୟ ହେଇଗଲା। ହେଲା, ସେଇ ଗୋଟିଏ ବାକ୍ୟ, ସେଇ ଗୋଟିଏ ବାକ୍ୟକୁ ବାକ୍ୟରୁ ଆମେ ଦୁଇଟା ସରଳ ବାକ୍ୟ ବାହାର କଲେ। ଗୋଟିଏ ହେଉଛି ହରି ଭଲ ନାଚୁଛି, ଏଇଠି ନାଚିବାରୁ ମାନେ ବାକ୍ୟଟି ଶେଷ ହୋଇନି, ତା ମାନେ କ୍ରିୟା ଶେଷ ହୋଇନି, ତା ମାନେ ଏଇଟା ଅସମାପିକା କ୍ରିୟା, ସେଇ ଅସମାପିକା କ୍ରିୟାକୁ ଆମେ ଏଇଠି ସମାପିକା କ୍ରିୟା କରିଦେଲେ। ହେଲା, ହରି ଭଲ ନାଚୁଛି, ତା ମାନେ ଏଇଠି କ୍ରିୟା ଶେଷ ହୋଇଯାଇଛି, ତା ମାନେ ଏଇଠି ଗୋଟିଏ ଏଇଟା ଗୋଟିଏ ସରଳ ବାକ୍ୟ ହୋଇଗଲା। ଏଥିପାଇଁ ସୁନାମ ଅର୍ଜନ କରୁଛି। ହେଲା, ସୁନାମ ଅର୍ଜନ କରୁଛି। ଦୁଇଟି ଅଲଗା ଅଲଗା ସରଳ ବାକ୍ୟ ଆମେ କରିଦେଲେ, ଏମାନେ ମଧ୍ୟ ପରସ୍ପର ନିର୍ଭରଶୀଳ। ହେଲା, ଏମାନେ ପରସ୍ପର ନିର୍ଭରଶୀଳ, ତେଣୁ ଏଇଠି ହୋଇଗଲା ଗୋଟିଏ ଯୌଗିକ ବାକ୍ୟ, ବୁଝିପାରିଲ? ଏବେ ୟାକୁ ହିଁ ଆମେ କରିବା ଜଟିଳ ବାକ୍ୟ। ଦେଖ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ
କରିବ ହେଲା। ଏଠି ହେଉଛି କ'ଣ ଗୋଟିଏ ଜଟିଳ ବାକ୍ୟ। କାହିଁକି ଜଟିଳ ବାକ୍ୟ ହେବ? କାରଣ ଏଇଠି ଏଠି ବି ଦୁଇଟା ଆମେ ବାକ୍ୟ କରିଦେଲେ, ଗୋଟିଏ ବାକ୍ୟକୁ ଆମେ ଦୁଇଟା ବାକ୍ୟ କରିଦେଲେ। ଯଦି ହରି ଭଲ ନାଚିବ ତା ମାନେ ଏଇଠି ଗୋଟେ, ତେବେ ସେ ସୁନାମ ଅର୍ଜନ କରିବ, ତା ମାନେ ଏମାନେ ପରସ୍ପର ସାପେକ୍ଷ। ଯେଠି ଏଠି ଯେମିତି ହେଲା ହରି ଭଲ ନାଚୁଛି, ହଁ ଏଥିପାଇଁ ସେ ସୁନାମ ଅର୍ଜନ କରୁଛି, ଦୁଇଟା ଅଲଗା ଅଲଗା ବାକ୍ୟ, ଆକୁ ଆମେ ମିଶେଇଲେ ଦୁଇଟା ସରଳ ବାକ୍ୟର ସଂଯୋଗ ବା ସମାହାର ହୋଇଛି। କିନ୍ତୁ ଏଠି ଏମାନେ ପରସ୍ପର ନିର୍ଭରଶୀଳ, କିନ୍ତୁ ଏଠି ହେଉଛନ୍ତି ଏମାନେ ପରସ୍ପର ସାପେକ୍ଷ ହେଲା। କେମିତି? କାରଣ ଏମାନେ ଏମାନେ ଅର୍ଥ ପ୍ରକାଶ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଏମାନେ ଏମାନେ ସ୍ୱତନ୍ତ୍ର ରୂପରେ ଅର୍ଥ ପ୍ରକାଶ କରିପାରୁଛନ୍ତି, ହରି ଭଲ ନାଚୁଛି, ହଁ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏମାନେ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରୁଛନ୍ତି। କିନ୍ତୁ ଏମାନେ ହରି ଭଲ ନାଚି, ଯଦି ହରି ଭଲ ନାଚିବ ତା ମାନେ ଇଏ ଅପେକ୍ଷା ରଖୁଛି, ଆଉ କିଛି ଆ ସହିତ ମିଶିଲେ ଯାଇ ଇଏ ଅର୍ଥ ପ୍ରକାଶ ତ ହେବ କରିବ, ତେବେ ତେବେ ସେ ସୁନାମ ଅର୍ଜନ କରିବ। ତା ମାନେ ଏ ଦୁଇଟି ଯାକ ବାକ୍ୟ ପରସ୍ପରର ସାପେକ୍ଷ, ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଛନ୍ତି। ତେବେ ସେ ସୁନାମ ଅର୍ଜନ କରିବ ଯଦି ଆମେ ଖାଲି କହିବା, ତାର କିଛି ଅର୍ଥ ନାହିଁ। କିନ୍ତୁ ଆମେ ଯଦି ଏଠି କହିବା ହରି ଭଲ ନାଚୁଛି, ତାର ଗୋଟେ ଅର୍ଥ ଅଛି, ଏଥିପାଇଁ ସେ ସୁନାମ ଅର୍ଜନ କରିଛି, ତାର ବି ଗୋଟେ ଅର୍ଥ ଅଛି। କିନ୍ତୁ ଯଦି ହରି ଭଲ ନାଚିବ, ଇଏ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରୁନାହିଁ, ତେବେ ସେ ସୁନାମ ଅର୍ଜନ କରିବ, ସ୍ୱତନ୍ତ୍ର ରୂପରେ ଏମାନେ ପରସ୍ପର ଏମାନେ ଅର୍ଥ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏମାନେ ଅର୍ଥ ପ୍ରକାଶ କରିବା ପାଇଁ ପରସ୍ପରକୁ ଅପେକ୍ଷା ରଖିଛନ୍ତି ହେଲା। ତେଣୁ ଏଠାରେ ପ୍ରଧାନ ବାକ୍ୟ ହେଉଛି ସୁନାମ ଅର୍ଜନ କରିବ, ତେବେ ସେ ସୁନାମ ଅର୍ଜନ କରିବ ହେଉଛି ପ୍ରଧାନ ବାକ୍ୟ, ଏବଂ ହରି ଭଲ ନାଚିବ ହେଉଛି କ'ଣ ଅପ୍ରଧାନ ବାକ୍ୟ। ତେବେ ଏଠି କ'ଣ ହେଇଛି ନା, ଗୋଟେ ଦୁଇଟି ଖଣ୍ଡବାକ୍ୟ ଏମାନେ ପରସ୍ପରର ସାପେକ୍ଷ, ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଛନ୍ତି, ଏମାନେ କିନ୍ତୁ ଅପେକ୍ଷା କରୁନାହାନ୍ତି, ଏମାନେ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିପାରୁଛନ୍ତି। ତେଣୁ ଏମାନେ ହେଉଛନ୍ତି ଏଇ ଏଇ ଯେଉଁ ସଂଯୋଗରେ ବା ସମାହାରରେ ଗଠିତ ବାକ୍ୟଟି ହେଉଛି ଯୌଗିକ ବାକ୍ୟ, କିନ୍ତୁ ଏଇଟି ହେଉଛି ଜଟିଳ ବାକ୍ୟ, କାରଣ ଏମାନେ ପରସ୍ପରର ସାପେକ୍ଷ। ବୁଝିପାରିଲ? ତାହେଲେ ପ୍ରଶ୍ନ ତୁମର ଏଇଭଳି ଭାବରେ ଆସିବ, ବାକ୍ୟ ରୂପାନ୍ତର, ଗୋଟିଏ ବାକ୍ୟ ଦିଆଯାଇଥିବ, ସରଳ ବାକ୍ୟ ଦିଆଯାଇଥିବ, ତାକୁ କୁହାଯାଇଥିବ ତୁମେ ଏଇ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ତେବେ କି ଯୌଗିକ ବାକ୍ୟ ଦିଆଯାଇଥିବ ଏହାକୁ ସରଳ ବାକ୍ୟରେ ଲେଖ ହେଲା। ଯଦି ଦିଆଯାଇଥିବ ବାକ୍ୟଟି ହରି ଭଲ ନାଚୁଛି, ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହାକୁ ସରଳ ବାକ୍ୟରେ ଲେଖ, ତୁମେ କ'ଣ ଲେଖିବ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି ହେଲା। ଏଭଳି ଭାବରେ ତୁମେ ଲେଖିବ। ଧର ତୁମକୁ ଆସିଥିବ ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହାକୁ ଜଟିଳ ବାକ୍ୟରେ ଲେଖ। ତାହେଲେ ତୁମେ କ'ଣ ଲେଖିବ ନା, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ ହେଲା। ଏଇଭଳି ଭାବରେ ତୁମକୁ ଲେଖିବାକୁ ପଡ଼ିବ। ତେବେ ବାକ୍ୟ ରୂପାନ୍ତର ଏଇଭଳି ଭାବରେ ତୁମର ପଡ଼ିବ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।